ସାଙ୍ଗମାନେ, ଆପଣମାନେ ଜାଣିଥିବେ, କାଲି 11 ଅଗଷ୍ଟରେ ସିନେମା ଘରେ ବଲିଉଡ୍ ଆକ୍ସନ୍ ହିରୋ ସନି ଦେଓଲଙ୍କ ଗଦର 2 ଫିଲ୍ମ ରିଲିଜ୍ ହେଇଥିଲା, ଯାହାକି ପ୍ରଥମ ଦିନରେ ବକ୍ସ ଅଫିସକୁ ହଲଚଲ କରିଦେଇଛି। ଏମିତି ଏମିତି ରେକର୍ଡ ବନେଇଲା, ଯାହାକି ଆଗକୁ ବହୁ ବଡ଼ ବଡ଼ ଅଭିନେତା ଏ ରେକର୍ଡକୁ ଭାଙ୍ଗି ପାରିବେ ନାହିଁ। ଗଦର 2 ସିନେମା ଘରେ ଏମିତି ଇତିହାସ ରଚିଲା ପ୍ରଥମ ଦିନରେ, ତାହା ଲୋକମାନେ ସାରା ଜୀବନ ମନେ ରଖିବେ। ଆଜି ଦ୍ୱିତୀୟ ଦିନରେ ଏମିତି ଲମ୍ବା ହାଇ ଜମ୍ପ ମାରିଲା, ପୁରା ବଲିଉଡ଼କୁ ହଲେଇ ରଖିଲା। ଗଦର 2 ପ୍ରଥମ ଦିନରେ ଟୋଟାଲ କେତେ ଇନକମ୍ କରିଛି ଆଉ ଦ୍ୱିତୀୟ ଦିନରେ କେତେ ଇନକମ୍ କରିବ, ଟୋଟାଲ 2 ଦିନରେ ଅଲ୍ ଇଣ୍ଡିଆରେ କେତେ କଲେକ୍ସନ୍ କରିଛି, ୱାର୍ଲଡ ୱାଇଜ୍ କେତେ ଇନକମ୍ କରିଛି, ସମ୍ପୂର୍ଣ୍ଣ ଖବର ପାଇଁ ଏଇ ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ। ଯଦି ଆପଣ ଆକ୍ସନ୍ ହିରୋ ସନି ଦେଓଲଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓଟିକୁ ଦିଲ ସେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଦିନରେ ଅଲ୍ ଇଣ୍ଡିଆ ନେଟ୍ କଲେକ୍ସନ୍ 41 କୋଟି 20 ଲକ୍ଷ ଟଙ୍କା ଆଉ ୱାର୍ଲଡ ୱାଇଜ୍ କଲେକ୍ସନ୍ 60 କୋଟି ଟଙ୍କା ଆଉ ଇଣ୍ଡିଆରେ ଗ୍ରସ୍ କଲେକ୍ସନ୍ 50 କୋଟି ଟଙ୍କା। ସାଙ୍ଗମାନେ, ଦ୍ୱିତୀୟ ଦିନରେ ଆଡ଼ଭାନ୍ସ କଲେକ୍ସନ୍ 25 କୋଟି ଟଙ୍କା। ଟୋଟାଲ 2 ଦିନରେ 135 କୋଟି ଟଙ୍କା। ଯଦି ଆପଣ ଗଦର 2 ଫିଲ୍ମ ଦେଖିଛନ୍ତି, ତାହେଲେ କମେଣ୍ଟ କରନ୍ତୁ ଫିଲ୍ମଟି କେମିତି ଲାଗିଲା। ଧନ୍ୟବାଦ।